ଗତକାଲି ମାଉସୀ ମାଆଙ୍କ ଘରୁ ଆସିବା ପରେ ବଡ଼ଦାଣ୍ଡରେ ଅଟକି ରହିଛନ୍ତି ଚତୁର୍ଦ୍ଧା ମୂରତି। ନୀତି ଅନୁଯାୟୀ ଆଜି ମହାପ୍ରଭୁଙ୍କ ସୁନାବେଶ। ସୁନାରୂପା ଅଳଙ୍କାରରେ ସଜେଇ ହେବେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ କାଳିଆ ସାଆନ୍ତେ। ଅପରାହ୍ନ 4ଟାରୁ ଶ୍ରୀଜୀଉଙ୍କ ସୁନାବେଶ ଆରମ୍ଭ ହେବା ପାଇଁ ନୀତି ଧାର୍ଯ୍ୟ ହୋଇଛି। ସେହିଭଳି ରାତି 8ଟାରେ ସନ୍ଧ୍ୟାଧୂପ ଓ ରାତି 12:30ରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ହେବ। ସର୍ବଦା ରତ୍ନବେଦୀରେ ସୁନାବେଶରେ ଦର୍ଶନ ଦେଉଥିବା ମହାପ୍ରଭୁ ରତ୍ନଖଚିତ 200 କିଲୋଗ୍ରାମରୁ ଅଧିକ ଓଜନର ସୁନାରୂପା ଆଦି ଅଳଙ୍କାର ପିନ୍ଧି ଭକ୍ତଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚାତକ ନୟନରେ ଅନେଇ ବସିଛନ୍ତି। ସୁନାବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନୀତି ଧାର୍ଯ୍ୟ ହୋଇଛି। କାହିଁକି ଏତେ ଦୂରରୁ ଭକ୍ତମାନେ ଆସି ସକାଳୁ ଡେରା ପକାଇଛନ୍ତି ବଡ଼ଦାଣ୍ଡରେ? ରଥଯାତ୍ରା ଏବଂ ବାହୁଡ଼ା ଭଳି ଆଜି ମଧ୍ୟ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ଆଜି ସୁନାବେଶ ଶେଷ ହେବା ପରେ ରବିବାର ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ଶେଷରେ ସୋମବାର ରତ୍ନବେଦୀରେ ବିରାଜମାନ ହେବେ ଶ୍ରୀଜୀଉ। ବ୍ୟୁରୋ ରିପୋର୍ଟ, ଏଟିଆର୍ ନ୍ୟୁଜ୍।